ପ୍ରଥମେ ମୁଁ କହିବି, ଏଇ ଯେଉଁ ଏକ୍ସିଡେଣ୍ଟଟା ହେଲା ଏହା ନିଶ୍ଚିତ ଏକ ଦୁଃଖଦ ଘଟଣା। ଆମେ ଯେଉଁମାନେ ସକମ କରିଛନ୍ତି ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିବା ଉଚିତ, ତାଙ୍କର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିବା ଉଚିତ ଭଗବାନଙ୍କ ପାଖରେ। ଆଉ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବିଭିନ୍ନ ହସ୍ପିଟାଲରେ ଆପଣ ଜାଣିଛନ୍ତି ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ଦୁଇ ଜଣ ମାତ୍ର ଆସିଛନ୍ତି, ଜଣେ ବାଲେଶ୍ୱରରୁ ଏରିଆରୁ ଆଉ ଜଣେ ହେଉଛି ଭୁବନେଶ୍ୱର ୟୁନିଟ୍ 9 ଏରିଆରୁ। ତେଣୁ ସେମାନଙ୍କର ମାଇନର ଇଞ୍ଜୁରି ଅଛି, ଏଠି ଟ୍ରିଟମେଣ୍ଟ ସେମାନଙ୍କର କରାଯାଇଛି। ଆମେ କାଜୁଆଲିଟି ପାଖରେ ଆମେ ଗୋଟେ 6 ବେଡ୍ ଅଲରେଡ଼ି ତାକୁ ଆଇଡେଣ୍ଟିଫାଇ କରିକିରି ଆମେ ତାକୁ ଇକ୍ୟୁପ୍ଡ କରିଦେଇଛୁ ୱିଥ୍ ମେଡ଼ିସିନ୍ସ ଆଣ୍ଡ ଷ୍ଟାଫ୍ସ। ତାପରେ ଆମର କାଜୁଆଲିଟି ସାଇଡ଼୍ରେ ଆଉ ଗୋଟେ ଟ୍ରାଏଜ୍ ରୁମ୍ ଅଛି, ସେଠି ବି 5 ବେଡ୍ ଅଛି। ତା ଛଡ଼ା ଯଦି ଫର୍ଦର କିଛି ବଢ଼ୁଛନ୍ତି, ତା ଛଡ଼ା ଆମେ ଯେଉଁ ଅଛି ଆମର ସର୍ଜରୀ ୱାର୍ଡ଼ ଆଉ ଅର୍ଥୋପେଡ଼ିକ୍ସ ୱାର୍ଡ଼, ସେଥିରେ ଆମେ ତାଙ୍କର ଯେଉଁ ପ୍ରଫେସର ମାନେ ଅଛନ୍ତି ତାଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ ଯେ ସେମାନେ କିଛି ବେଡ଼୍ ରଖିଥାନ୍ତ ତାଙ୍କ ପାଖରେ, ଯେଉଁମାନେ ନିହାତି ଦରକାର ସେମାନେ ସେଇଠି ଆଡ଼ଜଷ୍ଟ ହେଇକି ଟ୍ରିଟମେଣ୍ଟ ହେବେ।